ଲାଇଟ୍ ନାହିଁ ବ୍ୟାକ୍ଗ୍ରାଉଣ୍ଡ ନାହିଁ ଏଇଟା କିନ୍ତୁ ସତ ମୋର କିନ୍ତୁ ଏମ୍ ଅଛି। ଆଜିର ଟପିକ୍ ହେଉଛି ଟପିକ୍ ନାହିଁ ଏମିତି ସବୁ ଜିନିଷକୁ ନଜର ଅନ୍ଦାଜରେ ରଖିକି ଯେଉଁ ଜିନିଷଟା ଆମର ଆଗକୁ ଆସିପାରୁନଥିଲା ସେଇ ଜିନିଷଟାକୁ ମୁଁ କହୁଛି ବୁଝିଲି। ଯୁଗ କେଉଁଠି ପାଇଲାଣି କିନ୍ତୁ ଆମର ଲୋକ ସେଇ ଚୁଗୁଲିରେ ରହିଯାଇଛନ୍ତି। ଆ ନାଁରେ ଚୁଗୁଲି କରିବା ତା ନାଁରେ ଚୁଗୁଲି କରିବା ଭାଇ ଏଇଟା କିଛି ଏଇଟା ତ ଏକରେ ଗୋଟେ ଭଲ ଜିନିଷ ନୁହେଁ। କିନ୍ତୁ ଏଇ ଯେଉଁ ଚୁଗୁଲି ଜିନିଷଟା ନା ଏଇଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ତାକୁ ୟୁଜ୍ କରନ୍ତୁ ଆଉ ତମ ଲାଇଫ୍ରେ କିଛି କେମିତି ଆଗକୁ ଯିବ ସେଟା ଭାବ। ତା ନାଁରେ ଚୁଗଲି କରିଦେବା ତା ନାଁରେ ଚୁଗଲି କରିଦେବା ଚୁଗଲି କରି କିଛି ଫାଇଦା ପାଉଛ କିଛି ବି ଫାଇଦା ନାହିଁ ଆଜ୍ଞା। ତ ବେଟର୍ ହେବ ଆପଣ ନିଜ ଲାଇଫ୍ରେ ଯେତେ ଆଗକୁ ଯିବେ ସେଇଥିରେ ଯଦି କିଛି ପରିଶ୍ରମ କରିବେ ତାହେଲେ ପରିଶ୍ରମର ଫଳ ଆପଣଙ୍କୁ ଦିନେ ନା ଦିନେ ମିଳିବ। କିନ୍ତୁ ଆପଣ ଏଇ ଯେଉଁ ଚୁଗଲିଟା ବହୁତ ଜଲ୍ଦି ଛାଡ଼ି ଦେଲେ ସେଇଟା ଆପଣଙ୍କ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ ଆପଣଙ୍କର ପରିବାର ପାଇଁ ବି ଭଲ ଆଜ୍ଞା। ଯାହା କହୁଛି ଟିକେ ମାଇଣ୍ଡରେ ରଖନ୍ତୁ। ଆଉ ଏଇଟା କହିବାର ଗୋଟେ ମତ ଅଛି କାରଣ ଆପଣ ଝିଅ ଥିଲେ ଚଳିବ ଝିଅରୁ ଯେତେବେଳେ ବୋହୂ ହେବେ ସେତେବେଳେ ଯେତେବେଳେ ତାଙ୍କ ଘରେ ଯେତେବେଳେ ଆପଣଙ୍କୁ କହିଦେବେ ନା ସେଟା ଆଜ୍ଞା ଭାରି ବାଧିବ। ସେଇ ଜିନିଷଟା ଯେମିତି ଆଗକୁ ନ ହୁଏ ଏଇଟା ଗୋଟେ ସତର୍କବାର୍ତ୍ତା। ରହିଲି ନମସ୍ତେ। କି ଆଉ କିଛି ମୁଁ କହିବି ମୁଁ କିଛି କହିବା ପାଇଁ ଚାହୁଁନି କି କହିବିନି କାରଣ ବୁଝିବା ଲୋକ ତ ଠିକ୍ ବୁଝୁଥିବେ କାରଣ ସେ ତାଙ୍କ ମାଇଣ୍ଡରେ ଭଗବାନ ଟିକେ ବୁଦ୍ଧି ଦେଇକି ଛାଡ଼ିଛନ୍ତି। ଆଉ ଯେଉଁମାନେ ନ ବୁଝିବା ଲୋକ ତାଙ୍କ ପାଇଁ ମୋ ପାଖରେ ଉତ୍ତର ନାହିଁ। ରହିଲି ନମସ୍କାର ଆଜ୍ଞା।